କେଇଟା ଦିନ ପରେ ହକି ବିଶ୍ୱକପ୍। ଚଳଚଞ୍ଚଳ ଅଛି ରାଜଧାନୀ। ୟାରି ଭିତରେ ରାଜଧାନୀ ହେଉଛି ବ୍ୟୁଟିଫିକେସନ୍, ସୌନ୍ଦର୍ଯ୍ୟକରଣ ପାଇଁକି ସମସ୍ତେ ଭିଡ଼ିଛନ୍ତି ଅଣ୍ଟା। ବିଶେଷ କରି ବିଏମ୍ସି ତାର କାର୍ଯ୍ୟ ତ୍ୱରାନ୍ୱିତ କରୁଥିବା ବେଳେ ସହଯୋଗର ହାତ ବଢ଼ାଇଛନ୍ତି ଉଠା ଦୋକାନୀ ବ୍ୟବସାୟୀ ସଂଘର ଅନେକ ସଦସ୍ୟ। ଆପଣମାନେ ଦେଖିପାରୁଥିବେ ଚିତ୍ର, ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଇଏ ହେଉଛି ଗୋଟିଏ ଭେଣ୍ଡିଂ ଜୋନ୍। ଏ ଭେଣ୍ଡିଂ ଜୋନ୍ରେ ଲୋକମାନେ ନିଜ ଶ୍ରମର ପଇସା, ନିଜ ଟଙ୍କା ହାତରୁ ଖର୍ଚ୍ଚ କରି ଇଏ ବ୍ୟୁଟିଫିକେସନରେ ନିଜ ହାତ ବଢ଼ାଉଛନ୍ତି। କଲର୍ କରାଯାଉଛି। ଇଏ ବର୍ତ୍ତମାନର ଚିତ୍ର ହେଉଛି ରଙ୍ଗ କରାଯାଉଛି, ନୀଳ ରଙ୍ଗରେ ରଙ୍ଗିତ କରାଯାଉଛି। ବର୍ତ୍ତମାନ ନୀଳ ରଙ୍ଗରେ ସଜାଯାଉଛି ଦୋକାନ ଏବଂ ଆଲୋକମାଳା। ଆପଣମାନେ ଦେଖିପାରୁଥିବେ ଚିତ୍ର, ଆଲୋକମାଳା ମଧ୍ୟ ଲଗେଇଛନ୍ତି। ଇଏ ପ୍ରକାର ଆମେ ଇଏ ସଂଘର ଯିଏ ଅଛନ୍ତି, ଅନୁଷ୍ଠାନର କିଛି ସଦସ୍ୟ, ତାଙ୍କୁ ବୁଝିବା ତାଙ୍କଠାରୁ କଥା, ଇଏ କେମିତି କ'ଣ ଆରେଞ୍ଜ କରିଛନ୍ତି, କେମିତି ମନକୁ ଆସିଲା ଏ କଥା। ଏହା ପରିଚୟଟା ଟିକେ ଦିଅ। ମୁଁ ଗାଡ଼କଳ ନିବାସୀ ସଞ୍ଜୟ ସାହୁ, ନାଲକୋ ଛକ ଦାୟିତ୍ୱରେ ଅଛି ପ୍ରେସିଡେଣ୍ଟ ହେଇକି। ଆଉ ବିଏମ୍ସିର ଅଥରାଇଜେସନରେ ଆମର କମିଶନଙ୍କ ମିଟିଂରେ ଆମେ ଯାଇଥିଲୁ। ସେ କହିଲେ ଯେ ଆଲୋକ ସଜା କେମିତି ହେବ, କ'ଣ ହେବ? କହିଲେ, ଆଜ୍ଞା, ମାର୍କେଟଟାକୁ ଆମେ ସଜେଇକିରି ଆମେ ନିଜ ସ୍ୱାର୍ଥରେ, ଇନକମ୍ରେ ଆମେ ସ୍ୱାର୍ଥ ସଜେଇ ଦେବୁ। ଏହିପରି ଆମେ ପରିବେଶଟାକୁ ସୁନ୍ଦରତା କରିବା ପାଇଁ ବିଏମ୍ସିର କଥା ଅନୁଯାୟୀ ଆମେ ମାନି ନେଇଛୁ। ବିଏମ୍ସିର କଥା ଅନୁଯାୟୀ ଆମେ ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରୁଛୁ। ବିଏମ୍ସିର କୌଣସି ଅନୁଦାନ ନାହିଁ କି ବିଡ଼ିଓର ଅନୁଦାନ ନାହିଁ କି ଜିଏ ଡିପାର୍ଟମେଣ୍ଟର ଅନୁଦାନ ନାହିଁ। ଆଉ ବିଏମ୍ସି ତରଫରୁ ଯେଉଁ ଆମେ ଭେଣ୍ଡିଂ ଗୁଡ଼ା ପାଇଥିଲୁ, ତା'ର ଦୃଷ୍ଟିକୋଣରୁ କେତେ ଗୁଡ଼ିଏ ଉନ୍ନତିକରଣ ପାଇଁ ଆମେମାନେ ସହଯୋଗ ସହାନୁଭୂତି ଦେଉଛୁ। ବିଏମ୍ସିରୁ କିଛି ସହାନୁଭୂତି ପାଇଲେ ଆମେ ଆହୁରି ଉପକୃତ ହୁଅନ୍ତୁ। ମାନେ କ'ଣ କରୁଛନ୍ତି? ଇଏ ରଙ୍ଗ କ'ଣ ପାଇଁ କରୁଛନ୍ତି? ମାନେ ହକି ଖେଳ ସକାଶେ ସୌନ୍ଦର୍ଯ୍ୟକରଣ, ଆଲୋକୀକରଣ, ବିଏମ୍ସିର ନିଷ୍ପତ୍ତିକୁ ନେଇକି ଆମେ ଚୂଡ଼ାନ୍ତ ଦାୟିତ୍ୱ ନେଇଛୁ। ଏବେ ଆଉ କ'ଣ ଚାହୁଁଛନ୍ତି ଆପଣ? ବିଏମ୍ସିର କିଛି ସହଯୋଗ ଯଦି ମିଳିଯାଆନ୍ତା, ଆମେ ଆଉ କିଛି ଉନ୍ନତି କାମ କରିପାରନ୍ତୁ। ନିହାତି ଭାବରେ ଆଉ ଜଣେ ଭାଇଙ୍କ ପାଖକୁ ଯିବା। କଲର୍ ତ ଆମେ ସବୁ ମିଶିକି କରୁଛୁ ଆଉ ହାତରୁ ପଇସା ଖର୍ଚ୍ଚ କରି ଲିଚୁ କଲର୍ ଫଲର୍ ଲାଗି ବିଏମ୍ସି ସହଯୋଗ କରିବା, ଆଉ ଟିକେ ଭଲରେ ଆଲୋକୀକରଣ ଦେଖାଯିବ। ନିଶ୍ଚିତ ଭାବରେ ସମସ୍ତେ କହୁଛନ୍ତି ବିଏମ୍ସିର ସହଯୋଗ ଦରକାର। ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ ଭାଇ? କ'ଣ କହିବୁ? ଆମେ ତ ହାତରୁ ଯୋଉ ରଙ୍ଗ ଆଣିକିରି କରୁଛୁ। ତାପରେ ବିଏମ୍ସି ଆମକୁ ଟିକେ ଆଉ ଟିକେ ସାହାଯ୍ୟ କଲେ ଆମେ ଆଉ ଟିକେ ଉନ୍ନତି କରିବୁ। ବଜାରରେ ଲାଇଟ୍ ନାହିଁ। ବିଏମ୍ସି ତରଫରୁ ଯଦି ଲାଇଟ୍ ବ୍ୟବସ୍ଥା କରନ୍ତେ, ତାହେଲେ ଆଉ ଟିକେ ଭଲ ହୁଅନ୍ତା, ବଜାର ସୌନ୍ଦର୍ଯ୍ୟ ଟିକେ ଆସନ୍ତା। ଆଉ ଏବେ ଆମେ ତ ଏଇ ଖେଳ ପାଇଁ ନିଜେ ହାତରୁ କଲର୍ ଆଣିକିରି ଆଉ ଲିଚୁ ଲାଇଟ୍ ଲଗେଇକିରି ଆମେ ହାତରୁ କରୁଛୁ ଆଉ। ନିହାତି ଭାବରେ ପ୍ରତିକ୍ରିୟା ରଖୁଥିଲେ ଅନେକ ସଦସ୍ୟମାନେ ଯେ ଲାଇଟ୍ ଲଗେଇଛନ୍ତି ହାତରୁ, କଲର୍ କରିଛନ୍ତି ହାତରୁ ଏବଂ ସେମାନେ ସହରର ସୌନ୍ଦର୍ଯ୍ୟକରଣ ପାଇଁକି ନିଜେ ମଧ୍ୟ ତତ୍ପର ଅଛନ୍ତି ଏବଂ ବିଏମ୍ସିକୁ ସହଯୋଗ ମଧ୍ୟ କରୁଛନ୍ତି। କିନ୍ତୁ ବିଏମ୍ସି ପକ୍ଷରୁ ଚାହୁଁଛନ୍ତି ସହଯୋଗ। ତେବେ ଦେଖାଯାଉ ବିଏମ୍ସି ଏବଂ ଏଇ ବିଭାଗରେ ଥିବା ଯେଉଁ ଦାୟିତ୍ୱରେ ଥିବା ଅଧିକାରୀମାନେ କେବେ ଶୁଣୁଛନ୍ତି ୟାଙ୍କ କଥା ଏବଂ କେମିତି ହେବ ହକିକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ସମସ୍ତ ପଦକ୍ଷେପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ମହାରଣାଙ୍କ ସହିତ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।